ଏଇ ମାଛର ରେସିପିଟା ପଖାଳ, ଆପଣ ଗରମ ଭାତରେ ଖାଇପାରିବେ। ବହୁତ ଖାଇବାକୁ ବହୁତ ଟେଷ୍ଟ ବି ଲାଗେ। ଏ ରେସିପିଟା ମୋ ବୋଉଠାରୁ ମୁଁ ଶିଖିଥିଲି, ଏଇ ମାଛର ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ବନେଇବା ଚୁନା ମାଛର ବେସର। ଚାଲନ୍ତୁ। ସୋରିଷ ତେଲ ନେଲେ। ସୋରିଷ ତେଲ ଟିକେ ଗରମ ହେଲା ପରେ, ଆଗରୁ ଟିକେ ସୋରିଷ ତେଲ ଥିଲା, ମୁଁ ବଡ଼ ମାଛ ଭାଜିକିନା ରଖିଥିଲି। ତ ସୋରିଷ ତେଲ ଟିକେ ଗରମ ହେଲା ପରେ ସେ ମାଛ ଯେଉଁ ଚୁନା ମାଛକୁ ମୁଁ ଭାଜିକିନା ଲୁଣ ହଳଦୀ ଦେଇକି ଗୋଳେଇକିନା ତାକୁ ରଖିଥିଲି, ତାକୁ ପକେଇଦେଲି ସେ ତେଲରେ। ଗରମ ହେଲା ପରେ, ଗରମ ସେ ପକେଇ ସାରିଲା ପରେ ଟିକେ ଦେଖିବେ, ଟିକେ ମାନେ ଫ୍ଲେମ୍ଟା ଟିକେ ହାଇ ରଖିବେ। ହାଇ ରଖିଲା ପରେ ମାଛକୁ ପୁରା ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବେ। ହାଲକା ହାଲକା କରିକି, ଅଳ୍ପ ଅଳ୍ପ କରିକି ଆପଣ ମାଛକୁ ଉଠେଇବେ, ଯେମିତି ମାଛ ଭାଙ୍ଗିବନି। ମାଛ ଭାଙ୍ଗିଗଲେ ତ ଟେଷ୍ଟ ବି ଲାଗିବନି। ତ ଦେଖନ୍ତୁ, ଏପଟରେ ମୁଁ କିଛି ମସଲା ପ୍ରସ୍ତୁତ କରୁଛି ମାଛର ମସଲା ଦେବା ପାଇଁ। ପ୍ରଥମେ ରସୁଣ ନେଲି, ତାପରେ 1 ଚାମଚ ଭଳିଆ ସୋରିଷ ନେଇଛି, 1 ଚାମଚ ଭଳିଆ ଜିରା ନେଇଛି ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଦେଖନ୍ତୁ, ଏପଟରେ ମୋର ମାଛ ଏଠି ଭାଜି ଆସିଲାଣି। ଭାଜି ଆସିଲା ପରେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ିଦେଲି। ସେହି କରେଇରେ ମୁଁ ଅଳ୍ପ କିଛି ସୋରିଷ ତେଲ ନେଲି। ସୋରିଷ, ଆପଣ ସେ କରେଇକୁ ଦେଖିକିନା ଟିକେ ଆଭଏଡ଼ କରିବେ, କାହିଁକିନା କରେଇ ଏଇଟା ଆଇଁଷ କରେଇ। ତ ସୋରିଷ ତେଲ ଟିକେ ଗରମ ହେଲା ପରେ 1 ଚାମଚ ଭଳିଆ ଜିରା ପକାଇଦେଲି। ଜିରା ଟିକେ ଫୁଟି ଆସିଲା ପରେ ତାପରେ ତିନି ଗୋଟେ ବଡ଼ ସାଇଜ୍ର ଗୋଟେ ପିଆଜ ନେଇଗଲି। ପିଆଜକୁ କାଟିକିନା ତାକୁ ପକାଇକି ଭଲ ଭାବରେ ଟିକେ ଭାଜିଦେଲି ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତାପରେ ଯେଉଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ପକାଇଦେଲି। ପକାଇ ସାରିଲା ପରେ ହାଫ୍ ଚାମଚ ଭଳିଆ ଲୁଣ ମୁଁ ସ୍ୱାଦ ଅନୁସାରେ ଦେଇଛି ଆଉ 1 ଚାମଚ ଭଳିଆ ହଳଦୀ ଗୁଣ୍ଡ, ଛୋଟ ଚାମଚର ହଳଦୀ ଗୁଣ୍ଡ ନେଇଛି। 1 ଚାମଚ ଭଳିଆ ମୁଁ ଲଙ୍କା ଗୁଣ୍ଡ ନେଇଛି। ଲଙ୍କା ଗୁଣ୍ଡ ସବୁ ପକାଇ ସାରିଲା ପରେ ମସଲାକୁ ଭଲ ଭାବରେ କଷିଦେଲି। କଷି ସାରିଲା ପରେ ଗୋଟେ ଟମାଟୋ ମୁଁ ନେଇଛି। ଟମାଟୋକୁ କାଟିକିନା ଏମିତି ପକାଇ ଦେଇଛି। ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ କଷିଦେଲି। କଷି ସାରିଲା ପରେ ଟମାଟୋକୁ ଯେମିତି ମେଲ୍ଟ କରିଦେବେ। ତାପରେ ମୁଁ କିଛି ତେନ୍ତୁଳି ନେଇଥିଲି। ତେନ୍ତୁଳିକି ଯେଉଁ ତାକୁ ଖଟାକୁ ତାକୁ ଭଲ ଭାବରେ ପାଣିର ଭେଦେଇ ଦେଇଥିଲି ବା ତାକୁ ଚକୁଡ଼ିକିନା ତା ଦେହରେ ପାଣି ମୁଁ ଆଡ଼୍ କରିଦେଲି। ଆଡ଼୍ କରିଲା ପରେ ଅଳ୍ପ କିଛି, ମାନେ ହାଫ୍ ଗ୍ଲାସ୍ ଭଳିଆ ପାଣି ଦେଇକିନା ତା'ର ମାନେ ଝୋଳ ପ୍ରସ୍ତୁତ କରିଦେଲି। କରିସାରିଲା ପରେ ଯେଉଁ ମାଛକୁ ମୁଁ ଭାଜିକିନା ରଖିଥିଲି, ତାକୁ ପକାଇଦେଲି। ପକାଇ ସାରିଲା ପରେ ଲାଷ୍ଟରେ ଧନିଆ ପତ୍ର ଦେଇକିନା ମୋର ଏଇଠି ମାଛ ରେଡ଼ି ହେଇଗଲା। ତ ମାଛର ବେସର କହିପାରନ୍ତି କି ମାଛର ଖଟା କହି, ମୋର ପ୍ରସ୍ତୁତ ହେଇଗଲା ମାଛର ବେସର, ଚୁନା ମାଛର ବେସର। ଦେଖନ୍ତୁ, ଏଠି ବହୁତ ସୁନ୍ଦର ବି ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗୁଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି, ନିଶ୍ଚିତ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।